Hello students, so today we will learn about the second part of ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଶୁଦ୍ଧ କି, ତାର ସେକେଣ୍ଡ ପାର୍ଟଟା ପଢ଼ବା। ତ ଆଜିର ଆମର ଗୋଲ କ'ଣ? ପୃକ୍ତ ଦ୍ରବଣ ଓ ଅପୃକ୍ତ ଦ୍ରବଣ, ସସ୍ପେନ୍ସନ୍ ଓ ଏହାର ଧର୍ମ, କଲଏଡ୍ ଓ ଏହାର ଧର୍ମ। ଏଇ ତିନିଟା ପୋର୍ସନକୁ ନେଇକରି, ବେସ୍ କରିକିରି ଆଜି ଭିଡ଼ିଓଟା ହେଇଛି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ, ଯଦି କେହି ଏଇ ଭିଡ଼ିଓର ଫାଷ୍ଟ ପାର୍ଟଟାକୁ ନାଇଁ ଦେଖି, ମାନେ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଶୁଦ୍ଧ କି ର ଭିଡ଼ିଓ ଫାଷ୍ଟ ପାର୍ଟଟା ନାଇଁ ଦେଖି, ତେବେ ସେଇ ଭିଡ଼ିଓର ଲିଙ୍କଟା ତୁମେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବ। ହେଲା, ତ ଆରମ୍ଭ କରିବା। ଫାଷ୍ଟ କ'ଣ? ପୃକ୍ତ ଦ୍ରବଣ ଓ ପରିପୃକ୍ତ ଦ୍ରବଣ। ଆରମ୍ଭ କରିବା। ଦ୍ରବଣର ପ୍ରକାର ଭେଦ ବର୍ଣ୍ଣନା କର, 3 ମାର୍କ ପଡ଼ିବ। ହେଲା, କ'ଣ? ପୃକ୍ତ ଦ୍ରବଣକୁ ଇଂଲିଶରେ କୁହାଯାଏ ସାଚୁରେଟେଡ୍ ସଲ୍ୟୁସନ୍। କ'ଣ? ସାଚୁରେଟେଡ୍ ସଲ୍ୟୁସନ୍। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରେ ନାହିଁ, ଏହାକୁ ପୃକ୍ତ ଦ୍ରବଣ କୁହାଯାଏ। ମାନେ ଯେତେବେଳେ ଆମେ ଗୋଟେ ପାତ୍ରରେ ଜଳ ରଖିଥିବା ଆଉ ତାକୁ ନିଆଁ ଲଗେଇବା, ହେଲା, ବୁନସେନ୍ ବର୍ଣ୍ଣର କହିକିରି ଗୋଟେ ଅଛି ବର୍ଣ୍ଣର, ସେଇଥିରେ ତାକୁ ନିଆଁ ଲଗେଇବା ହେଲେ ଏଇ ଯେନ୍ ପାଣିରେ ଆମେ ପକେଇବା, କିଛି ଚିନି ପକେଇବା, ହେଲା, ଚିନି ପକେଇବା, ଯେତିକି ମାତ୍ରାରେ ପକେଇବା କଥା, ତାହା ଡିଜଲ୍ଭ ହେଇଯିବ, ପାଣିରେ ମିଶିଯିବ। କିନ୍ତୁ ଯେତିକି ମିଶେଇବା, ତାଠୁ ଯଦି ଆମେ ଅଧିକା ମିଶେଇ ଦେଉଛନ୍ତି, ତେବେ ତାହା ଆଉ ପାଣିରେ ମିଶି ପାରିବ ନାହିଁ। ବୁଝିପାରୁଛ ତ? ମାନେ ତାର ଅର୍ଥ ହେଲା, ନିର୍ଦ୍ଦିଷ୍ଟ ତାପମାତ୍ରାରେ ନିର୍ଦ୍ଦିଷ୍ଟ ପରିମାଣର ଜଳରେ କେବଳ ନିର୍ଦ୍ଦିଷ୍ଟ ପରିମାଣର ଚିନି ମିଶି ପାରିବ। ଆଉ ଯଦି ସେଇ ନିର୍ଦ୍ଦିଷ୍ଟ ପରିମାଣର ଚିନି ମିଶି ଯାଉଛି, ତେବେ ସେଇ ଦ୍ରବଣକୁ କ'ଣ କୁହାଯିବ? ପୃକ୍ତ ଦ୍ରବଣ ବା ସାଚୁରେଟେଡ୍ ସଲ୍ୟୁସନ୍। ପାଣିରେ ଯଦି ସଠିକ୍ ପରିମାଣରେ ଚିନି ମିଳେଇ ଯାଉଛି, ତେବେ ସେଇ ପାଣିଟାକୁ କିମ୍ବା ସଲ୍ୟୁସନ୍କୁ କ'ଣ କୁହାଯିବ? ପୃକ୍ତ ଦ୍ରବଣ। ହେଲା, ତାପରେ ଦ୍ରବଣୀୟତା। ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି, ଏଇଟା ଦ୍ରବଣୀୟତା, ସଲ୍ୟୁବିଲିଟି। ମାନେ ପୃକ୍ତ ଦ୍ରବଣ ଯେଉଁ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେଉଁ ପରିମାଣରେ ଦ୍ରବ ରହିଥାଏ, ତାକୁ ତାହାର ଦ୍ରବଣୀୟତା ରହି କୁହାଯାଏ। ମାନେ ମନେକର 50 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ, 50 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଗୋଟେ ପାତ୍ରରେ 10 ଲିଟର ଜଳରେ 50 ଗ୍ରାମ ଚିନି ମିଳେଇ ପାରେ। ମାନେ ତାର ଅର୍ଥ କ'ଣ? କେବଳ 10 ଲିଟର ଜଳରେ 50 ଗ୍ରାମ ଚିନି ହିଁ ମିଳେଇ ପାରିବ। ତାକୁ ସେଇ ଦ୍ରବଣର ଦ୍ରବଣୀୟତା କୁହାଯାଏ। ଗୋଟେ ଦ୍ରବଣରେ କେତେ ପରିମାଣରେ ଚିନି କିମ୍ବା ଲୁଣ ମିଶିବ, ତାହା ତାର ଦ୍ରବଣୀୟତା ଉପରେ ନିର୍ଭର କରେ। ହେଲା, ତେବେ ଆମେ ଏବେ ଯିବା କୋଉଠିକି ନା ନେକ୍ସଟ ପୋର୍ସନକୁ। କ'ଣ? ଅପରିପୃକ୍ତ ଦ୍ରବଣ, ଅନସାଚୁରେଟେଡ୍ ସଲ୍ୟୁସନ୍। ହେଲା, ଗୋଟିଏ ଦ୍ରବଣରେ ଦ୍ରବର ପରିମାଣ ଏହାର ପୃକ୍ତ ସ୍ତର ଠାରୁ କମ୍ ଥାଏ, ତେବେ ତାକୁ ଅପରିପୃକ୍ତ ଦ୍ରବଣ କୁହାଯାଏ। ମାନେ ତାର ଅର୍ଥ କ'ଣ? 10 ଲିଟର ଜଳରେ 50 ଗ୍ରାମ ଚିନି ମିଶେଇଲେ ତାହା ଠିକ୍ ସେ ମିଶେ। କିନ୍ତୁ ଆମେ ଯଦି ହେଲେ 5 ଗ୍ରାମ ଚିନି ମିଶେଇବା, ତେବେ ତାହା ମିଠା ନାଇଁ ଲାଗେ, ପାଣିଟା ସିଠା ସିଠା ଲାଗିବ କିମ୍ବା ପାଣିଚିଆ ଲାଗିବ। ତ ତାକୁ ଆମେ କହିବା ଅପରିପୃକ୍ତ ଦ୍ରବଣ। ସଠିକ୍ ପରିମାଣରେ ଯଦି ଦ୍ରବ ନାଇଁ ମିଶି, ତେବେ ତାକୁ କହିବା ଏକ ଅପରିପୃକ୍ତ ଦ୍ରବଣ ବା ଅନସାଚୁରେଟେଡ୍ ସଲ୍ୟୁସନ୍। ହେଲା, ଏବେ ଆମେ ଆଗକୁ ଯିବା। ଏବେ ଆମେ ଜାଣିବା ତାର ମାପ କୋଉ ଭଳିଆ କରନ୍ତି ଯେ ଏଇଟା ତାର ଗାଢ଼ତା କେତେ, ଆୟତନ କେତେ। ବୁଝିହେଲା? ଗାଢ଼ତାର ସୂତ୍ର ହେଲା ଦ୍ରବର ପରିମାଣ ବାଇ ଦ୍ରବଣର ପରିମାଣ କିମ୍ବା ଦ୍ରବର ପରିମାଣ ବାଇ ଦ୍ରାବକର ପରିମାଣ। ଦ୍ରବର ପରିମାଣ ହରଣ ଦ୍ରବଣର ପରିମାଣ କିମ୍ବା ଦ୍ରବର ପରିମାଣ ହରଣ ଦ୍ରାବକର ପରିମାଣ। ଦ୍ରବଣ ଓ ଦ୍ରାବକ ପାଖାପାଖି ସମାନ ହେଲା, ଯେହେତୁ ଏ ଦୁହେଁ ଗୋଟେ ଗୋଟେ ସଲ୍ୟୁସନର ଏକା ଜିନିଷଟା। ଆଉ ବସ୍ତୁତ୍ୱ, ବସ୍ତୁତ୍ୱ ମାନେ ଓଜନ। ଓଜନର ଏକକ କେଜି କିମ୍ବା ଗ୍ରାମ କହିପାରିବ। ହେଲା, ତ କ'ଣ? ଦ୍ରବର ବସ୍ତୁତ୍ୱ ବାଇ ଦ୍ରବଣର ବସ୍ତୁତ୍ୱ ଇଣ୍ଟୁ 100, ଗୁଣନ 100। ଆଉ ହରଣ, ବସ୍ତୁତ୍ୱର ହରଣ ବସ୍ତୁତ୍ୱ ଶତକଡ଼ା ଅନୁପାତ କେତେ ହେବ? ଦ୍ରବର ବସ୍ତୁତ୍ୱ ହରଣ ଦ୍ରବଣର ବସ୍ତୁତ୍ୱ ଗୁଣନ 100। ହେଲା। ବୁଝିପାରିଲ? ଏଇ ସୂତ୍ରଟା ମନେ ରଖବ। ପ୍ରାୟତଃ ଏଇ କ୍ୱେଶ୍ଚିନ୍ ନାଇଁ ପଡ଼େ, କିନ୍ତୁ ପଡ଼ବାର ଚାନ୍ସେସ୍ ଅଛି। କିଛିଟା ଜାଗାରେ ଯଦି ନ୍ୟୁମେରିକାଲ କ୍ୱେଶ୍ଚିନ୍ ପଡ଼ିଯାଏ, ତେବେ ଏଇ ସୂତ୍ରଟା ମନେ ରଖିବାଟା ଜରୁରୀ ଅଛି। ତ ସମସ୍ତେ ଏଇ ସୂତ୍ରଟା ମନେ ରଖିବ, ହେଲା? ତ କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଛି? ଯେତେବେଳେ ବି କ୍ୱେଶ୍ଚିନ୍ ଆସୁଛି ଭିଡ଼ିଓ କୋର୍ସରେ, ସେତେବେଳେ ପ୍ରଥମେ ଭିଡ଼ିଓଟାକୁ ପଜ୍ କର, ନିଜେ ଆନ୍ସର୍ ଦେବାକୁ ଚେଷ୍ଟା କର। First solve this question yourself. ନିଜେ ସଲ୍ଭ କରବା ଲାଗି ଚେଷ୍ଟା କର। ଯଦି ନାଇଁ ଆସବା, ତେବେ ଭିଡ଼ିଓଟାକୁ ଷ୍ଟାର୍ଟ କରିକିରି ଆନ୍ସର୍ଟା ଜାଣିପାରିବ। ଲୁଣ ପାଣିରେ ଦ୍ରାବକର ବସ୍ତୁତ୍ୱ, ସମସ୍ତେ ଭଲସେ ପଢ଼। ଲୁଣ ପାଣିରେ ଦ୍ରାବକର ବସ୍ତୁତ୍ୱ 320 ଗ୍ରାମ ହେଲେ, ଦ୍ରବର ବସ୍ତୁତ୍ୱ 40 ଗ୍ରାମ ହେଲେ ଦ୍ରବଣର ବସ୍ତୁତ୍ୱ କେତେ? ମାନେ ଲୁଣ ପାଣିରେ ଦ୍ରାବକର ବସ୍ତୁତ୍ୱ, ମାନେ ଜଳର ପରିମାଣ କେତେ ଅଛି? 320 ଗ୍ରାମ। ଗ୍ରାମ ହେଲା, ଗ୍ରାମ। ଆଉ ଦ୍ରବର ପରିମାଣ, ଲୁଣ ପାଣି ବେଲେ ଏଇଟା ଦ୍ରବ କିଏ? ଲୁଣ। ଲୁଣର ପରିମାଣ କେତେ ଅଛି? 40 ଗ୍ରାମ। ବୁଝିପାରୁଛ ତ? 40 ଗ୍ରାମ। ତେବେ ଦ୍ରବଣର ପରିମାଣ କେତେ? ଇଏ ହେଉଛି ଦ୍ରାବକ, ଇଏ ହେଉଛି ଦ୍ରବ। ଦ୍ରବ ଓ ଦ୍ରାବକକୁ ମିଶେଇକିରି କ'ଣ ହୁଏ? ଦ୍ରବଣ। ତ ସେଇଭଳିଆ ଏଇଭଳିଆ ମିଶେଇ ଦେବ। କ'ଣ? ଦ୍ରାବକର ପରିମାଣ ଯୋଗ ଦ୍ରବର ପରିମାଣ ସମାନ 320 ଯୋଗ 40 is equal to, ସରି, ଭୁଲିଗଲା ଟିକେ, 320 ଯୋଗ 40 is equal to କେତେ ହେବ? 360 ଗ୍ରାମ। ବୁଝିହେଲା ତ? ଆନ୍ସର୍ କେତେ? 360 ଗ୍ରାମ ହେଲା। ଦ୍ରବଣର ପରିମାଣ କେତେ? 360 ଗ୍ରାମ। ଓକେ, ତେବେ ଆମେ ଆଗକୁ ଯିବା। କ'ଣ? ଏବେ ଆମେ ପଢ଼ବା ସସ୍ପେନ୍ସନ୍ ବିଷୟରେ ଏଇ ପୋର୍ସନ୍। ତାପରେ ଆମେ ସେକେଣ୍ଡରେ ପଢ଼ବା କ'ଣ? ସସ୍ପେନ୍ସନ୍, ଏହାର ଧର୍ମ ଓ କଲଏଡ୍ ଏବଂ ଏହାର ଧର୍ମ। ସସ୍ପେନ୍ସନ୍ କ'ଣ? ସସ୍ପେନ୍ସନ୍ ଏକ ଅସମଜାତୀୟ ମିଶ୍ରଣ। ଅସମଜାତୀୟ ମାନେ ଯୋଉଟେ ଉପାଦାନ ଗୁଡ଼ା ସଠିକ୍ ପରିମାଣରେ ନାଇଁ ମିଶିଥିବେ କିମ୍ବା ସେମାନେ ଅଲଗା ଅଲଗା ବସ୍ତୁ ହେଇଥିବେ, ହେଲା? ଯେଉଁଭଳି ଆମେ ସାଲାଡ଼ରେ କାକୁଡ଼ି, ଲେମ୍ବୁ, ଟମାଟୋ, ପିଆଜ, ଏଇସବୁ ଜିନିଷକୁ ଆମେ ବାରି ପାରବା ନା, ଯେଉଁଟାକୁ ଆମେ ପୃଥକ କରିପାରବା କିମ୍ବା ବାରି ପାରବା, ସିଏ ହେଉଛି ଗୋଟେ ଅସମଜାତୀୟ ମିଶ୍ରଣ। ଏଥିରେ ଦ୍ରବର କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ ଦ୍ରବଣ ମଧ୍ୟରେ ଭାସମାନ ଅବସ୍ଥାରେ ରହିଥାଏ। ମାନେ କାଦୁ ପାଣିକୁ ତମେ ନେଇପାରିବ। କାଦୁ ପାଣି ଯେତେବେଳେ ଥାଏ, ଯୋଉରା ହାଲୁକା ଥାଏ, ପାଣିରୁ ଭାସନ୍ତି। କାଦୁ ପାଣିରେ ଯୋଉରା ହାଲୁକା ଥାଏ, ତାକୁ ଯଦି ସ୍ଥିର ରଖିଦେବ, ହେଟା କାଦୁରେ କାଦୁର ସେ ମଇଳା ଅଂଶଟା ଉପରେ ଭାସିବେ, ଆଉ ଯୋଉଟା ଓଜନ ଥିବ ସେ ତଳେ ବସିଯିବ। ବୁଝିହେଲା? ବୁଝିପାରିଲ ତ ସସ୍ପେନ୍ସନ୍ ମାନେ କ'ଣ? ସସ୍ପେନ୍ସନ୍ ମାନେ ଦ୍ରବଣରେ ମନେକର କାଦୁ ପାଣି ନିଆଗଲା। କାଦୁ ପାଣି, କାଦୁ ପାଣିରେ ଯୋଉଟା ହାଲକା ହେଇଥିବ ସେ ଉପରେ ଭାସିବ, ଆଉ ଯୋଉଟା ଓଜନ ହେଇଥିବ ସେ ତଳେ ବସିଯିବ। ବୁଝିପାରିଲ ତ? ମାନେ ଇଏ ଗୋଟେ ଅସ୍ଥିର ଦ୍ରବଣ ବା ମିଶ୍ରଣ କୁହାଯାଇ ପାରିବ, ହେଲା? ସସ୍ପେନ୍ସନ୍ର ଧର୍ମ କ'ଣ? ଧର୍ମ ବର୍ଣ୍ଣନା କର, 5 ମାର୍କ। କ'ଣ? ସସ୍ପେନ୍ସନ୍ ଏକ ଅସମଜାତୀୟ ମିଶ୍ରଣ। ଏହାର କଣିକା ଗୁଡ଼ିକ ଖାଲି ଆଖିରେ ଦେଖାଯାଏ। ସମସ୍ତେ ଜାଣିଛ, ଯେତେବେଳେ କାଦୁ ପାଣିକୁ ମିଶାଯିବ, ସେତେବେଳେ କାଦୁଟା ଆରାମସେ ଦିଶିବ। ଏହାର କଣିକା ଗୁଡ଼ିକ ଆଲୋକ ରଶ୍ମିକୁ ବିଚ୍ଛୁରିତ କରିଥାନ୍ତି, ତେଣୁ ସସ୍ପେନ୍ସନ୍ ମଧ୍ୟରେ ଆଲୋକର ଗତିପଥ ଦୃଶ୍ୟମାନ ହୁଏ। ଯେତେବେଳେ ତମେ ଏଇ କାଦୁ ପାଣି ବାଲା ଗ୍ଲାସରେ ଟର୍ଚ୍ଚ ମାରବ କିମ୍ବା ଲାଇଟ୍ ପକେଇବ, ସେତେବେଳେ ଏଇଠି ଯେଉଁ ମଇଳାଟା ଥିବ କିମ୍ବା କାଦୁରା ଥିବ, ତାହା ଜଣା ପଡ଼ିବ। କାଇଁ? କାହିଁକିନା ଆଲୋକଟା ସେମାନଙ୍କ ଆଡ଼େ ବାଜୁଛି, ସେ କଣିକା ମାନଙ୍କ ଆଡ଼େ ଯାଇକିରି ବାଜୁଛି, ଯାହାଫଳରେ କି ଆଲୋକଟା ରିଫ୍ଲେକ୍ଟ ହେଉଛି, ଯାହାଦ୍ୱାରା ଆମେ ଜାଣିପାରବା ଯେ ଇଏ ସବୁ କଣିକା। ମାନେ ତାର ଅର୍ଥ କ'ଣ? କଣିକା ଗୁଡ଼ିକ ଆଲୋକକୁ ବିଚ୍ଛୁରିତ କରିଥାନ୍ତି। ବୁଝିହେଲା? ସସ୍ପେନ୍ସନ୍ ଅସ୍ଥାୟୀ ଅଟେ। ଏହାକୁ ସ୍ଥିର ରଖିଲେ ଏହାର କଣିକା ପାତ୍ରର ନିମ୍ନ ଭାଗରେ ବସିଯିବ। ସମସ୍ତେ ଜାଣିଛ, କାଦୁ ପାଣିକୁ ଯଦି ଆମେ ସ୍ଥିର ରଖିଦେବା, ଓଜନିଆ ଅଂଶଟା ତଳେ ରହିଯିବ, ହାଲୁକାଟା ଉପରେ ଭାସିବ, ହେଲା? ଏବେ ସମସ୍ତେ ମନେ ରଖ କ'ଣ କ'ଣ ଏଇଠି ସବୁଠୁ most important question, short question କ'ଣ ପଡ଼ିବ? ଦ୍ରବର କଣିକା ଗୁଡ଼ିକୁ ମିଶ୍ରଣରୁ ପରିସ୍ରବଣ ପଦ୍ଧତିରେ ପୃଥକ କରାଯାଇପାରିବ। ମାନେ ଯେଉଁ କାଦୁ ପାଣି ଅଛି, କାଦୁରେ, କାଦୁ ପାଣିରେ କାଦୁଅଟାକୁ କେଉଁ ଭଳିଆ ବାହାର କରାଯାଇପାରିବ? ଗୋଟେ ପ୍ରକ୍ରିୟା ଅଛି। ସେ ପ୍ରକ୍ରିୟାର ନାଁ କ'ଣ? ପରିସ୍ରବଣ ପଦ୍ଧତି। ସମସ୍ତେ ମନେ ରଖ, ପରିସ୍ରବଣ ପଦ୍ଧତି ହେଲା, ପରିସ୍ରବଣ ପଦ୍ଧତି। ଏଇଟା ସମସ୍ତେ ମନେ ରଖ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ପଡ଼ିବ, ଏଇଟା ଚାନ୍ସେସ୍ ବହୁତ ଅଛି। ହେଲା, ତାପରେ ଏବେ ଆମେ ଯିବା କଲୋଏଡ଼। ସସ୍ପେନ୍ସନ୍ ବିଷୟରେ ପଢ଼ିଲେ, ଏବେ ଆମେ ଯିବା କଲୋଏଡ଼। କଲୋଏଡ଼ କ'ଣ କହିଛି? ଏହାର କଣିକା ଗୁଡ଼ିକ ସସ୍ପେନ୍ସନ୍ କଣିକା ଠାରୁ ଛୋଟ, ମାନେ ବହୁତ ଛୋଟ। ତେଣୁ ଏହା ଦେଖିବାକୁ ସମଜାତୀୟ ହୋଇଥାଏ, କିନ୍ତୁ ଏହା ପ୍ରକୃତରେ ଅସମଜାତୀୟ ବା ବିଷମ ଜାତୀୟ, ମାନେ ଇଏ ଗୋଟେ ଅସମ ଜାତୀୟ ମିଶ୍ରଣ। ସମସ୍ତେ ଜାଣିଛ, ବାୟୁମଣ୍ଡଳରେ ଧୂଳିକଣା ଅଛି, ବହୁତ ପ୍ରକାର ବିଭିନ୍ନ ଗ୍ୟାସ୍ ଅଛି, କିନ୍ତୁ ଇଏ ଦେଖା ନେଇଯିବା। କିନ୍ତୁ ନର୍ମାଲି ଧୂଳିକଣା, ଜଳୀୟ ବାଷ୍ପ ଦେଖାଯାଉଛି। ସେଥିପାଇଁ ବାୟୁ ଗୋଟେ ଅସମ ଜାତୀୟ ମିଶ୍ରଣ ଆମେ କହିପାରିବା। ଆଉ ଏଇ କଲୋଏଡ଼ ଦ୍ରବଣ, କଲୋଏଡ଼ ଦ୍ରବଣର ଉଦାହରଣ କ'ଣ? କ୍ଷୀର। କ୍ଷୀର ଗୋଟେ। ଟାଇଣ୍ଡାଲ ପ୍ରଭାବ, ଏଇ କଲୋଏଡ଼ ମାଧ୍ୟମରେ ଗୋଟେ ଟାଇଣ୍ଡାଲ ପ୍ରଭାବ ଗୋଟେ ହୁଏ। ତାର ଉଦାହରଣ ହେଉଛି, କଲୋଏଡ଼ର କଣିକା ଗୁଡ଼ିକ ସହଜରେ ଆଲୋକ ରଶ୍ମିକୁ ବିଚ୍ଛୁରିତ କରାଇଥାଏ। ଆଲୋକ ରଶ୍ମି ଏହି ବିଚ୍ଛୁରିତ ପ୍ରକ୍ରିୟାକୁ ଟାଇଣ୍ଡାଲ ପ୍ରଭାବ କୁହାଯାଏ। ଆଲୋକ ରଶ୍ମି ଯେଉଁ ବିଚ୍ଛୁରିତ ହୁଏ, ସେଇ ପ୍ରକ୍ରିୟାକୁ କ'ଣ କୁହାଯାଏ? ଟାଇଣ୍ଡାଲ ପ୍ରଭାବ। ଏଇ ପିକ୍ଚରଟା ଦେଖ, ଏଇଟା ହେଉଛି ଟାଇଣ୍ଡାଲ ପ୍ରଭାବ। ଉଦାହରଣ, ଘଞ୍ଚ ଜଙ୍ଗଲରେ ବିତାନ ମଧ୍ୟ ଦେଇ ଟାଇଣ୍ଡାଲ ପ୍ରଭାବ ଜଣାପଡ଼େ। ବିତାନ ମାନେ ସବୁଠୁ ଡେଙ୍ଗା ଡେଙ୍ଗା ଗଛ, ଯେଉଁଥିରେ ଉପର ଫାଳରେ ଛତା ଭଳିଆ ପତ୍ରରା ଥାନ୍, ଆଉ ସେଇ ଭିତରୁ ଆଲୋକ ରଶ୍ମି, ସୂର୍ଯ୍ୟ ରଶ୍ମିଟା ଗୋଟେ ରଶ୍ମି ଆକାରରେ ସିଧା ମାଟି ତଳେ ପଡ଼ୁଥିବ। ଘଞ୍ଚ ଜଙ୍ଗଲରେ ଆଲୋକ ରଶ୍ମିଟା କେଉଁ ଭଳିଆ ଜଣାପଡ଼ିବ? ଗଛରୁ ଯେଉଁ ଲାଇଟ୍ଟା ବାହାରୁଥିବ, ତାହା ଗୋଟେ ଲେଜର ଲାଇଟ୍ ଭଳିଆ ଯେଉଁ ବାହାରେ, ସିଏ ହେଉଛି ଗୋଟେ ଟିଣ୍ଡାଲ ପ୍ରଭାବ ବା ଟାଇଣ୍ଡାଲ ପ୍ରଭାବ। ଦେଖ, ଏଇ ଜାଗାରୁ ଏରା ବାହାରୁଛି, ଏଇ ରେରା ପତ୍ରମାନଙ୍କର ମଧ୍ୟ ଦେଇକିରି, ବଡ଼ ବଡ଼ ବୃକ୍ଷମାନଙ୍କ ମଧ୍ୟ ଦେଇକିରି। ଚିତ୍ରଟା ସମସ୍ତେ ଦେଖିକିରି ସମସ୍ତେ ଭିଜୁଆଲାଇଜ୍ କରିବାକୁ ଚେଷ୍ଟା କର। କ'ଣ ଏଇଟା? ଏଇଟାକୁ କ'ଣ କହନ୍ତି? ଟାଇଣ୍ଡାଲ ପ୍ରଭାବ। ଟାଇଣ୍ଡାଲ କିମ୍ବା ଟିଣ୍ଡାଲ ପ୍ରଭାବ କହିପାରିବା। ହେଲା, ଟାଇଣ୍ଡାଲ ଇଫେକ୍ଟ। ତାପରେ କଲୋଏଡ଼ର ଧର୍ମ। କଲୋଏଡ଼ ଏକ ଅସମଜାତୀୟ ମିଶ୍ରଣ। ଏହାର କଣିକା ବହୁତ ଛୋଟ ଓ ଏହା ଅନେକ କ୍ଷେତ୍ରରେ ଖାଲି ଆଖିକୁ ଦେଖାଯାଏ ନାହିଁ। ନର୍ମାଲି ଇଏ କଣିକା ବହୁତ ଛୋଟିଆ ଥାଏ, କିନ୍ତୁ ସିଏ ସୂର୍ଯ୍ୟାଲୋକକୁ ବିଚ୍ଛୁରିତ କରିପାରେ, ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରେ, ଯାହାଫଳରେ କି ଆଲୋକର ଗତିପଥ ଜଣାପଡ଼େ। ଆଲୋକର ଗତିପଥ ଜଣାପଡ଼େ ମାନେ ସୂର୍ଯ୍ୟାଲୋକଟା ଯେଉଁ ଆମେ ଦେଖିଲେ ଇଙ୍ଗା ରେ ଆକାରରେ, ରେ ମାନେ ଲେଜର ଲାଇଟ୍ ଆକାରରେ ଯେଉଁ ପଡ଼ୁଛି, ଏଇଟା ହେଉଛି ଆଲୋକର ଗତିପଥ। କଲୋଏଡ଼ ଏକ ସ୍ଥିର ମିଶ୍ରଣ ଅଟେ। ଏହାକୁ ସ୍ଥିର ରଖିଦେଲେ ଏହା ତଳେ ବସିଯିବ ନାହିଁ। ଯେଉଁ ଭଳିଆ ସସ୍ପେନ୍ସନଟାକୁ ସ୍ଥିର ରଖିଦେଲେ, ମାନେ କାଦୁ ପାଣିଟାକୁ ସ୍ଥିର ରଖିଦେଲେ କିଛି ତଳେ ବସି ଯାଉଥିଲା ଆଉ ହାଲୁକାଟା ଉପରେ ଭାସୁଥିଲା, ସେଇଭଳିଆ କଲୋଏଡ଼କୁ ଯଦି ଆମେ ସ୍ଥିର ରଖିବା ହେଲେ ସିଏ ହେଇଟେ ହିଁ ରହିବ, କେବେ ବସେନି କିମ୍ବା ଭାସେନି, ଠିକ୍ ଜାଗାରେ ହିଁ ରହିବ। ମାନେ ସିଏ ଗୋଟେ ସ୍ଥିର। ଯେଉଁଭଳିଆ ଦ୍ରବଣ ଗୋଟେ ସ୍ଥିର, କଲୋଏଡ଼ ବି ଗୋଟେ ସ୍ଥିର, କିନ୍ତୁ ସସ୍ପେନ୍ସନ୍ ହେଉଛି ଅସ୍ଥିର। ବୁଝିଗଲା? କଲୋଏଡ଼ର କଣିକା ଗୁଡ଼ିକୁ କେନ୍ଦ୍ରାପସାରଣ ପଦ୍ଧତି ଦ୍ୱାରା ଦ୍ରବଣରୁ ଅଲଗା କରାଯାଏ। ଆରଟା କ'ଣ ଥିଲା? ଆରଟା କ'ଣ ଥିଲା? ସସ୍ପେନ୍ସନକୁ କେଉଁ ଭଳିଆ ଅଲଗା କରାଯାଏ? ପରିସ୍ରବଣ। ମନେ ଅଛି? ପରିସ୍ରବଣ। ଏଇଭଳିଆ କଲୋଏଡ଼କୁ କେଉଁ ଭଳିଆ ଅଲଗା କରାଯିବ? କେନ୍ଦ୍ରାପସାରଣ, ସେଣ୍ଟ୍ରିଫ୍ୟୁଗେସନ୍ ପଦ୍ଧତି ମାଧ୍ୟମରେ ଏହାକୁ ଅଲଗା କରାଯାଇପାରିବ। ତାର କଣିକା ଗୁଡ଼ିକୁ ଦ୍ରବଣରୁ ଅଲଗା କରାଯାଇପାରିବ। ବୁଝିହେଲା? କଲୋଏଡ଼ ଦ୍ରବଣର ଉପାଦାନ। ଉପାଦାନ ମାନେ ଯିଏ ଦ୍ରବ, ମାନେ କଣିକା ଗୁଡ଼ିକୁ କ'ଣ କୁହାଯାଏ? ବିକ୍ଷେପିତ ପ୍ରାବସ୍ଥା, ମାନେ ଅବସ୍ଥା ଗୋଟେ। ଆଉ ଦ୍ରାବକ ମାନେ ଜଳ ଟାଇପର ଯୋଉଟା ମାଧ୍ୟମ ଥାଏ। କଲୋଏଡ଼ ମାଧ୍ୟମ କିଏ? ବିକ୍ଷେପଣ ମାଧ୍ୟମ। ହେଲା, ଏଇଟା ମନେ ରଖ, ବିକ୍ଷେପିତ ପ୍ରାବସ୍ଥା, ବିକ୍ଷେପଣ ମାଧ୍ୟମ। କ୍ୱେଶ୍ଚିନ୍ ପଡ଼ିବ, କଲୋଏଡାଲ ଦ୍ରବଣର ଉପାଦାନ ଗୁଡ଼ିକ କ'ଣ? ମାନେ କ'ଣ କହିବ ତମେ? ବିକ୍ଷେପିତ ପ୍ରାବସ୍ଥା ଓ ବିକ୍ଷେପଣ ମାଧ୍ୟମ। ଟାଇପ୍ସ ଅଫ୍ ମିକ୍ସଚର, ମିଶ୍ରଣର ପ୍ରକାର ଭେଦ। ଆମେ ଏବେ ଏବେ ପଢ଼ିଥିଲେ ସଲ୍ୟୁସନ୍, ଦ୍ରବଣ, ସସ୍ପେନ୍ସନ୍ ଆଉ କଲୋଏଡ଼। ସମସ୍ତେ ଦ୍ରବଣ, ସସ୍ପେନ୍ସନ୍ ଏବଂ କଲୋଏଡ଼ର ଧର୍ମ, ଏହାକୁ କ'ଣ କୁହାଯାଏ, କାହିଁକି କୁହାଯାଏ ଏବଂ ଏହାର ଉଦାହରଣ ସବୁ ମନେ ରଖିବ, କାହିଁକିନା ଇଏ ଲଙ୍ଗ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ଦୁଇରେ ପଡ଼ିବ। ତା ଛଡ଼ା ଏଟାକୁ କେଉଁ ଭଳିଆ ପୃଥକ କରାଯାଏ, ଏଇସବୁ ପ୍ରକ୍ରିୟା ବି ମନେ ରଖିବ। ଦେଖ ସମସ୍ତେ, ଏଇଟା ଦେଖ, ଇଏ ହେଉଛି ଗୋଟେ ଦ୍ରବଣ, ଇଏ ହେଉଛି ଗୋଟେ କଲୋଏଡ଼, ଇଏ ହେଉଛି ଗୋଟେ କ'ଣ? ସସ୍ପେନ୍ସନ୍। ଏଇଟା ଟର୍ଚ୍ଚ ଲାଇଟ୍ ପକାଗଲା, ହେଲେ ଦ୍ରବଣ ତ ସମଜାତୀୟ ମିଶ୍ରଣ, ସେଥିପାଇଁ ଏଇଠି ଜଣା ନାଇଁ ପଡ଼େ, ମାନେ ପାସ୍ କରିକିରି ଏଇଠି ପହଞ୍ଚିବ। ଏଇଠି ତ କଣିକା ମାନେ ବିଚ୍ୟୁତ କରିପାରନ୍ତି। ଆମେ ପଢ଼ିଥିଲେ ଆଜି, ଏଇଟା ପଢ଼ିଥିଲେ ଆଜି, ଏଇ ପୋର୍ସନଟା ପଢ଼ିଥିଲେ, କଲଏଡ଼ରେ ପଢ଼ିଥିଲେ। ତ ସେଥିପାଇଁ ଏଇଟା ଜଣା ପଡ଼ିଲା। ଆଉ ଇଏ ଅବଭିୟସଲି ରିଫ୍ଲେକ୍ଟ କରିବ, କାରଣ ଏଇଟାର କଣିକା ଗୁଡ଼ିକ ବହୁତ ବଡ଼ ବଡ଼ ଅଛି। ସେଥିପାଇଁ ଏଇଟା ଜଣା ପଡ଼ିବ ଯେ କେଉଁ ଦିଗରେ ଯାଉଛି, ମାନେ ଏଇ ଦିଗରେ ଯାଉଛି। ବୁଝିପାରିଲ ତ? ସମସ୍ତେ ଭିଜୁଆଲାଇଜ୍ କରିପାରିଲ ତ? ଆଜି ପାଇଁ ଏତିକି। ଆଉ ସମସ୍ତେ ଯଦି କ୍ୱେଶ୍ଚିନ୍ ପାଉଛ, ତେବେ ଅନଲାଇନ୍ କ୍ୱେଶ୍ଚିନ୍ ସର୍ଚ୍ଚ ମାରିକିରି ନିଜେ ପ୍ରାକ୍ଟିସ୍ କର। ଏଇ ଭିଡ଼ିଓ ନୋଟ୍ଟାକୁ ଭଲସେ କ୍ଲିଅର୍ କଲ। ଯେତେ ସବୁ ଦ୍ରବଣ, କଲଏଡ଼, ସସ୍ପେନ୍ସନ୍, ତାର ଧର୍ମ, କାହାକୁ କୁହାଯାଏ ଏବଂ ଏହାର ଉଦାହରଣ, ଏଇଟା ମନେ ରଖ। ଆଉ ତାକୁ କେଉଁ ଭଳିଆ ପୃଥକ କରାଯାଏ କିମ୍ବା ଅଲଗା କରାଯାଏ, କେଉଁ ମେସିନ୍ ମାଧ୍ୟମରେ କିମ୍ବା କେଉଁ ପଦ୍ଧତି ମାଧ୍ୟମରେ, ଏଇଟା ଜାଣ ଆଉ ଏଇଟା ମନେ ରଖ। ନୋଟ୍ରେ ଯାହା ଯାହା ଦିଆଯାଉଛି, ସମସ୍ତେ ଭଲସେ ମନେ ରଖ। ସୋ ଚିଲଡ୍ରେନ୍, ଆଜି ପାଇଁ ଏତିକି। Stay tuned for the next video.